ମାତ୍ର ଦିନ କେଇଟାର ଅପେକ୍ଷା ଧରାବତରଣ କରିବେ ଜଗତ ଜନନୀ ମା ଦୁର୍ଗା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସିଲଭର ସିଟି। ଆକର୍ଷଣୀୟ ଚାନ୍ଦି ମେଢ ଓ ସୁନା ମୁକୁଟ ପାଇଁ ଖ୍ୟାତି ଲାଭ କରିଥିବା ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ଜୋରଦାର ଚାଲିଛି ପ୍ରସ୍ତୁତି। ବିଭିନ୍ନ ପୂଜା ମଣ୍ଡପରେ ଚାନ୍ଦି ମେଢ ସଫେଇ କାମ ଆରମ୍ଭ ହୋଇଛି। ପୂଜାକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ପ୍ରାୟ 4.5 କ୍ୱିଣ୍ଟାଲ ଚାନ୍ଦିରେ ତିଆରି ହୋଇଥିବା ମେଢର ସଫେଇ କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରଖିଛନ୍ତି କାରିଗର। 10-12 ଦିନ 15 ଦିନ ଭିତରେ ସରେ ଗୋଟେ ମେଢ ଏମିତି କଟସରେ ତ ଲାଗିଛି ଚାନ୍ଦି ମେଢ ଚାରିଆଡ଼େ। ଏଇ ଯେଉଁଠି ମାଆଙ୍କର ବରାଦ ଆସେ ସିଆଡ଼େ ଆମେ ଆସ କରିକି ଯାଉ ଫିଟିଂ କରିବା। ତାଙ୍କର ଲୋକ ରହିଛନ୍ତି 2-4 ଦିନ ଲାଗିଲେ ଫିଟିଂ କରିବାକୁ। ଆମେ ବହୁତ ଜାଗା କରୁଛୁ ଶିଖିଛୁ, ଆମର ଏଠି ଶିକରପୁର କର ଚାଳିଆଞ୍ଜରେ ବି କରିଛ, ତାପରେ କଲେଜ ଛକରେ ବର୍ଷ କରିକି ଆଇଛ। ଆଉ ଅଳ୍ପ ଦିନ ତ ରହିଲା ପୂଜା, ସେଥିପାଇଁ ଆମର ଆଜି ଦୋମାଟିଆ ହେବ ମାଆଙ୍କର ମୃଣ୍ମୟୀ ମୂର୍ତ୍ତିର, ଏବଂ ଚାନ୍ଦି ସଫା କାମ ବି ଆଗେଇ ଚାଲିଛି। ଗହଣା ପ୍ରଥମ ପର୍ଯ୍ୟାୟରେ ଗହଣା କାମ ସରିଛି, ଆଉ ମେଢ଼ ବର୍ତ୍ତମାନ ସଫା ଚାଲିଛି। ଆଉ ଚଳିତ ବର୍ଷ ଆମର ତ ନିରାଡ଼ମ୍ବରେ ଭାର ହେବ, କାହିଁକିନା ଆମର ସଭାପତିଙ୍କ ଦେହାନ୍ତ ହୋଇଛି। ଆଉ ବିନା ଶୋଭାଯାତ୍ରାରେ ଆମର କେବଳ ଘଣ୍ଟରେ ଶୋଭାଯାତ୍ରା ହେବ, ଆଉ ପୂଜା ଆମର ବିଧି ଅନୁସାରେ ଯେମିତି ପୂଜା ହେବା କଥା ପ୍ରତିବର୍ଷ ସେମିତି ହେବ। ସେପଟେ ମୃଣ୍ମୟୀ ମୂର୍ତ୍ତି ଏକ ମାଟିଆ ସାରିଥିବା ବେଳେ ତୋରଣ କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଚଳିତ ବର୍ଷ କଟକ ପ୍ରବେଶ ପଥ ତଥା ଖାନଗର ଶିଳ୍ପାଞ୍ଚଳ ପୂଜା କମିଟିର ମୁଖ୍ୟ ଆକର୍ଷଣ ହେବ ବୃନ୍ଦାବନରେ ଥିବା ମା ବୈଷ୍ଣୋଦେବୀଙ୍କ ପ୍ରତୀକାତ୍ମକ ତୋରଣ, ଯାହା ପାହାଡ଼ ଉପରେ ରହି ମା ଭକ୍ତଙ୍କୁ ଦର୍ଶନ ଦେବେ ବୋଲି କହିଛନ୍ତି ପୂଜା କମିଟି ସମ୍ପାଦକ। ଖାନଗର ପୂଜା କମିଟି ପୂର୍ବରୁ ଅନେକ ଆକର୍ଷଣୀୟ ତୋରଣ କରି ଚର୍ଚ୍ଚାରେ ରହିଛି, ତେଣୁ ଚଳିତ ଥର ମଧ୍ୟ ଏକ ତୋରଣ କରାଯାଉଛି। ତା ସହ ପୂଜାର 5 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ବୃନ୍ଦାବନ ସ୍ଥିତ ଛଟିକାରା ପାଖରେ ଯେଉଁ ବୃନ୍ଦାବନ ବୈଷ୍ଣୋଦେବୀଙ୍କ ମନ୍ଦିର ଅଛି, ସେଇ ମନ୍ଦିର ଢାଞ୍ଚାରେ ମାଆଙ୍କର ତୋରଣ ହେବ। ମୁଁ ଭାବୁଛି କଟକ ସହରବାସୀ ନୁହଁ, ସାରା ଓଡ଼ିଶା ସାରା ଭାରତବାସୀଙ୍କୁ ବିଶ୍ୱବାସୀଙ୍କୁ ଆକର୍ଷିତ କରିବ। ମା ଖୋଲା ପାହାଡ଼ ଉପରେ ଦର୍ଶନ ଦେବେ ସମସ୍ତଙ୍କୁ, ତେଣୁ ଆମର ଆଶା ବିଶ୍ୱାସ ଏ ବର୍ଷ ଦୁର୍ଗା ପୂଜା ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ସମାପନ ହେବ। 5 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ପାରମ୍ପରିକ ବାଜାରେ ବରହମପୁରର ବ୍ୟାଣ୍ଡ ପାର୍ଟିରେ ଆମର ଶୋଭାଯାତ୍ରା ହେବ। ସିଲଭର ସିଟି କଟକର ପୂର୍ବରୁ ଚାନ୍ଦି ମେଢ ସଂଖ୍ୟା 32 ଥିବା ବେଳେ ଚଳିତ ବର୍ଷ ଆଉ 2 ନୂଆ ଚାନ୍ଦି ମେଢ ଯୋଡ଼ି ହୋଇ ସଂଖ୍ୟା 34 ପହଞ୍ଚିଛି। କଟକରୁ ଭିଡିଓ ଜର୍ନାଲିଷ୍ଟ ଅଞ୍ଜନଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।